ଭାଇ ତମେ ଫୋନରେ କଣ କରୁଛ? ଆରେ ମୁଁ ପୁରା ପଇସା କମଉଛି। କେମିତି ମତେ ଟିକେ କୁହ। ଦେଖ ଇଏ ହେଲା ଆଇକ୍ଲୁ ଅପସନ, ଏକ ଭରସାଯୋଗ୍ୟ ଟ୍ରେଡିଂ ପ୍ଲାଟଫର୍ମ ଆପ୍ ଯେଉଁଠି ମୁଁ ଟ୍ରେଡିଂ କରୁଛି। ଏଥିରେ ତମେ ଟ୍ରେଡିଂ କରିପାରିବ କ୍ରିପ୍ଟୋରେ ଯେମିତି କି ବିଟକଏନ୍, ଡୋଗକଏନ୍, ଫରେକ୍ସ, କମୋଡିଟିସ୍ ଆଉ ଏହା ବ୍ୟତୀତ ଷ୍ଟକ୍ରେ ଯେମିତି ଗୁଗୁଲ୍ ଟ୍ରେଡ୍ସ, ଆମାଜନ୍। ୱାଓ, ଇଏ ତ ବହୁତ ଭଲ କଥା। ହଁ ଭାଇ, ଆଇକ୍ଲୁ ଅପସନରେ ତମେ ବି ଟ୍ରେଡିଂ ଶିଖିପାରିବ। ଆପଣଙ୍କୁ ପ୍ରାକ୍ଟିସ୍ ଆକାଉଣ୍ଟରେ $10,000 ମିଳିବ ଯେଉଁଥିରେ ଆପଣ ଟ୍ରେଡିଂ ପ୍ରାକ୍ଟିସ୍ କରିପାରିବେ ଆଉ ତାପରେ ଆପଣ ରିଏଲ୍ ଆକାଉଣ୍ଟକୁ ସିଫ୍ଟ କରିପାରିବେ। ନାଇସ୍ ବ୍ରୋ। ସବୁଠୁ ଭଲ କଥା ହେଉଛି ଆପଣ ଏଥିରେ $10 ଆରମ୍ଭ କରିପାରିବେ। ଦେଖ ମୁଁ ତମକୁ ଏଥିରେ ଡିପୋଜିଟ୍ କରି ଦେଖାଉଛି। ଇଏ ମୁଁ ସିଲେକ୍ଟ କଲି UPI ଆଉ ମୁଁ UPIରେ ସହଜରେ ଡିପୋଜିଟ୍ କରିଦେଲି। ଏଇଟା କୋଉଠୁ ଡାଉନଲୋଡ୍ କରିବି ଭାଇ? ଭାଇ ଆଇକ୍ଲୁ ଅପସନ ପ୍ଲେ ଷ୍ଟୋର ଓ ଆପଲ୍ ଷ୍ଟୋରରେ ଆଭେଲେବଲ୍ ଅଛି ଆଉ ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆପଣ ଯାଇ ସେଠୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଏଥିରେ 24x7 କଷ୍ଟମର ସର୍ଭିସ୍ ସପୋର୍ଟ ମିଳୁଛି। ଆଇକ୍ଲୁ ଅପସନରେ ଆମେ ଟ୍ରେଡିଂ ଶିଖିପାରିବା। ହଁ ଭାଇ, ଏଥିରେ ଆପଣ ଟ୍ରେଡିଂ କରିପାରିବେ। ସାଙ୍ଗମାନେ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, କ୍ଲିକ୍ କର ଆଉ ରେଜିଷ୍ଟର କର। ପ୍ଲାଟଫର୍ମରେ ଟ୍ରେଡ୍ ୱିଥ୍ ଆଇକ୍ଲୁ ଅପସନ ଆଣ୍ଡ ମେକ୍ ପ୍ରଫିଟ୍। Ha ha ha!
ଭାରି କାହାଣୀ ଅଶୁଣି କ'ଣ ଟୁଏଁ ଟୁଏଁକି ନେଇକି ପଳଉଛି। ଓହୋ, ରକ୍ଷା ହେଇଗଲା, ଏବେ ଦିଟା ଶତ୍ରୁଙ୍କ ଠାରୁ ମୁକ୍ତି ମିଳିଲା। ମାମୁ, ଏ ଛୁଆ ଦିଟା ତୁମର କି ଶତ୍ରୁ? ଏ ଅସଲ ଶତ୍ରୁ ତ ଆସିଗଲାଣି, ଦେଖ ତୁମ ଆହାର ଉପରେ କେମିତି ପାହାର ପକେଇଲାଣି। ଠିକ କଥା ତ, ଟୁଆଁ ଟୁଇଁ କେବଳ ଆମର ଶିକାର, ଚାଲ ସେ କାହାଣୀ ଅଶୁଣିକୁ ବାନେଇ ଦବା। ହଁ, ଚାଲ ସମସ୍ତେ। ସେ ପିଲା ଦିଟାକୁ ଛାଡ଼ିକି ପଳା, ସେମାନେ କେବଳ ଆମର ଶିକାର, ନହେଲେ ତ ବେଳା ଖରାପ ପଡିଯିବ। ତୁମେମାନେ ବୋଧେ ମୋ ଶକ୍ତି କେତେ ଜାଣିନ, ସେଥିପାଇଁ ମୋ ବାଟ ଉଗାଳିବାକୁ ଆସିଗଲ। ଏ ବୁଢ଼ି, ଭଲରେ କହୁଛୁ ଛୁଆଙ୍କୁ ଛାଡ଼ି ପଳା, ନହେଲେ ଆମେ ତିନି ଜଣ ମିଶିଲେ କଣ କରିବୁ ଜାଣିନୁ। ତୁମେମାନେ ମାନିବନି ତାହେଲେ। ହଉ, ମତେ ଗୋଟେ ପଶୁ ଶିକାର ବି ଦରକାର ଥିଲା, ଏ ବିଲୁଆକୁ ନେଇଗଲେ ଭଲ ହବ। ଆରେ, ସେ ତ ଏତେ ଉପରକୁ ଉଡିଗଲାଣି, ବଞ୍ଚିବ କେମିତି? ଆରେ, ମୁଁ ଗୋଟେ କଥା ଶୁଣିଛି, ତା କୁହୁକ କୁଲାରେ ପରିସ୍ରା ପଡିଗଲେ ତା ଶକ୍ତି ପଳାଏ, ଆଉ କୁଲା ଉଡି ପାରେନି। ଯାର ସବୁ କଳାଟାକୁ କମିଯିବ। ଆରେ ଆରେ, ଖୋଲ ଖାକୁ, ଆଜି ଧରା ପଡ଼ିଛନ୍ତି ଦୁଇ ଜଣ। ଆରେ, ଏସବୁ କଣ? ଜଲ୍ଦି ଜଲ୍ଦି ଘରକୁ ପଳେଇବା।